ଭୁବନେଶ୍ୱର ପାତ୍ରପଡ଼ାସ୍ଥ କଳିଙ୍ଗ ଜ୍ୟୋତି ସେବା ସଂଗଠନ ପକ୍ଷରୁ ରବିବାର ମଧ୍ୟାହ୍ନ ସମୟରେ ପୁରୀ ବେଳାଭୂମିରେ ସଫେଇ କରାଯିବା ସମେତ କରୋନା ପାଇଁ ସଚେତନତା କାର୍ଯ୍ୟକ୍ରମ ସ୍ୱରୂପ ବେଳାଭୂମିରେ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ସଂଗଠନର ନିର୍ଦ୍ଦେଶକ ମଧୁସୂଦନ ସାହୁଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମକୁ ସଭାପତି ସନ୍ତୋଷ କୁମାର ବେହେରା, ଉପନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ, ଦେବଦତ୍ତ ମହାନ୍ତି, ଦିଲୀପ କୁମାର ମହାନ୍ତି, ନିତ୍ୟାନନ୍ଦ ପଣ୍ଡା, ରବୀନ୍ଦ୍ରନାଥ ସାହୁ, ରଞ୍ଜୁଶ୍ରୀ ମହାନ୍ତି ଓ ସୁଜାତା ସାହୁଙ୍କ ସମେତ ପ୍ରାୟ 30 ଜଣ କର୍ମକର୍ତ୍ତା ପରିଚାଳନା କରିଥିଲେ। ମୁଁ ଆମ କଳିଙ୍ଗ ସେବା ସଂଗଠନର ନିର୍ଦ୍ଦେଶକ। ମୋ ନେତୃତ୍ୱରେ ଆମର 40-50 କର୍ମକର୍ତ୍ତା ପୁରୀ ବେଳାଭୂମି ଆସୁ ଆମେ କରୋନା ସଚେତନା କରୁଛୁ ଆଉ 400-500 ଲୋକଙ୍କୁ ମାସ୍କ ଆଉ ସାନିଟାଇଜ ବାଣ୍ଟି ସାରିଲୁଣୁ। ଆଉ ପୁରୀ ବେଳାଭୂମିରେ ଯେଉଁ ଅଳିଆ ଆବର୍ଜନା ଗଦା ହେଇଛି ଆମେ ତାକୁ ସଫା କରି ଗୋଟେ ଜାଗାରେ ପଡ଼ୁଛୁ। ଆଉ ଓମିକ୍ରିନ୍ ପାଇଁ ସରକାରଙ୍କ ଓମିକ୍ରିନ୍ ପାଇଁ ଲୋକମାନଙ୍କୁ ସଚେତନ କରନ୍ତୁ, ସମସ୍ତଙ୍କୁ କହୁଛୁ ମାସ୍କ ପିନ୍ଧନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସାନିଟାଇଜ ବଣ୍ଟନ କରୁଛୁ।